ଫୋକସ୍ ଅନ୍ୱେଷଣ ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ ଫୋକସ୍ ଅନ୍ୱେଷଣ। ଲଗାଣ ବର୍ଷା ସାଜିଛି ବାଧକ, ଚିନ୍ତାରେ ଚାଷୀ କୂଳ। ଗତ 8 ଦିନର ଲଗାଣ ବର୍ଷା ପ୍ରଭାବରେ କୋରାପୁଟ ଜିଲ୍ଲାର ଅନେକ ଅଞ୍ଚଳ ବହୁମାତ୍ରାରେ ପ୍ରଭାବିତ ହୋଇଛି। ଉଜୁଡି ଯାଇଛି ଚାଷ, ଆଉ ଭାଙ୍ଗି ଯାଇଛି ଚାଳ ଛପର ଓ କୁଡିଆ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିରୀହ ଜନସାଧାରଣ। ମୁଣ୍ଡ ଛାଳ ତୁଣ୍ଡରେ ମାରି କଷ୍ଟ କରି ଚାଷ କରିଥିବା ଚାଷୀମାନଙ୍କ ଜମିରେ ମାଡ଼ି ଯାଇଛି ବନ୍ୟା ପାଣି। ଇନ୍ଦ୍ରାବତୀ ଜଳଭଣ୍ଡାର ଓ ମୁରାନ ଜଳଭଣ୍ଡାରର ଜଳଧାରଣ କ୍ଷମତା ଠାରୁ ଅଧିକ ଜଳ ପ୍ରବେଶକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 2 ଯାକ ଜଳଭଣ୍ଡାରର ଗେଟ୍ ଖୋଲାଯାଇଥିବା ବେଳେ ଉକ୍ତ ଡ୍ୟାମ୍ ପାଣିରେ ଧୋଇ ହୋଇଯାଇଛି ଚାଷୀଙ୍କ ପରିଶ୍ରମ। କୋରାପୁଟ ଜିଲ୍ଲାର ଅନେକ ଲୋକ ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ଉଜୁଡି ଯାଇଥିବା ଫସଲ ମଧ୍ୟରୁ ନିଜ ସ୍ୱପ୍ନକୁ ସାଉଁଟିଛନ୍ତି ଚାଷୀ କୂଳ। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଆମେ ଆସି ପହଞ୍ଚିଛୁ ତଳିଆ ମୁଣ୍ଡ ଅଞ୍ଚଳରେ, ଯେଉଁ ଜାଗାରେ କି ବନ୍ୟା ପାଣି ଚାଷ ଜମିରେ ମାଡ଼ିଯାଇ ଚାଷୀଙ୍କର ଚାଷକୁ କ୍ଷତି ପହଞ୍ଚାଇଛି। ଆମ ସାଥିରେ ଅଛନ୍ତି ମୁଞ୍ଜା ପଞ୍ଚାୟତର ସ୍ଥାନୀୟ ସରପଞ୍ଚ, ତାଙ୍କଠୁ ପଚାରି ବୁଝିଦେବା କ'ଣ ପ୍ରକୃତରେ କେତେ ପରିମାଣର କ୍ଷତି ହୋଇଛି। ବାବୁଲା ମୁଦଲେ ମୁଞ୍ଜା ସରପଞ୍ଚ। ଆଉ ଡ୍ୟାମ୍ ପାଣି ମାଡ଼ିଯାଇକି ଲୋକଙ୍କର କେତେ କ୍ଷତି ହୋଇଛି? ବହୁତ ନଷ୍ଟ ହୋଇଛି, ଯାହାକି ଡ୍ୟାମ୍ ପାଣି ଛାଡ଼ିଲେ ପାଖାପାଖି ଏଇ ଯେଉଁ ଜାଗାରେ ଅଛୁ ଏଠୁ ଆରମ୍ଭ କରିକି ନଦୀ ପର୍ଯ୍ୟନ୍ତ ପାଖାପାଖି 2 ଏକର ହେବ, 2 କିଲୋମିଟର ହେବ, ସେ ଦୂର ପର୍ଯ୍ୟନ୍ତ ବହୁତ ନଷ୍ଟ ହୋଇଛି। ଯାହାକି ଚାଷ ଯାକ 2 ଏକର 1 ଏକର ଚାଷ କରିଛନ୍ତି କି ବାଘ ଚାଷ ମଧ୍ୟ କରିଛନ୍ତି, ତାଙ୍କର ବହୁତ ନଷ୍ଟ ହୋଇଛି। ତାଙ୍କେ ଏହି ଚାଷ ନେଇକରି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ସେଥିପାଇଁ ଆର ସୁବିଧା କେମିତି ସରକାର ମାଧ୍ୟମରେ ଯାହା ସୁବିଧା ଯୋଗାଇ ଦେଲେ ସବୁଠୁ ଠିକ୍। ତାଙ୍କେ ହତାଶିକି ଚାଷ ପୁରା ହତାଶ ହୋଇଛନ୍ତି। ଆପଣ ଶୁଣୁଥିଲେ ସ୍ଥାନୀୟ ସରପଞ୍ଚଙ୍କ କଥା, ସେ କହୁଛନ୍ତି ଚାଷୀଙ୍କର ବହୁତ କିଛି କ୍ଷୟକ୍ଷତି ହୋଇଛି, ଯେଉଁ ଚାଷ ଦ୍ୱାରା ସେମାନେ ବର୍ଷ ସାରା କିଛି ଉପାର୍ଜନ କରିକିରି ସେଇଠୁ କିଛି ଅର୍ଥ ପାଇକି ନିଜର କୁଟୁମ୍ବର ଭରଣ ପୋଷଣ କରିପାରିଥାନ୍ତେ, ତାହା ଆଜି ସେମାନଙ୍କର ବଞ୍ଚିବା ପାଇଁ ମଧ୍ୟ ବାଟ ବନ୍ଦ ହୋଇଯାଇଛି। ଆସନ୍ତୁ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ସେ କ'ଣ କହୁଛନ୍ତି, ତାଙ୍କ ପ୍ରତିକ୍ରିୟା ଶୁଣିବ। କେତେ ତୁମର ଲସ୍ ହେଇଛି? ଆମର ଆକୁ ଗୋଟେ 3 ଏକର, ଧାନ ଚାଷ 1 ଏକର, ତାପରେ ଧାନ ଚାଷ ଆକୁ ଚାଷ ମିଶି 3 ଏକର ଆମର ନଷ୍ଟ ହେଇଛି। ଆମେ କେମିତି କରି ବଞ୍ଚିବୁ, ତାପରେ ଆମେ ଜଣାଇବା ପାଇଁ ସରକାରକୁ ଆମେ ମିଡ଼ିୟମ୍ ବାଲାକୁ ଡାକି ଜଣାଇବୁ। ଆସନ୍ତୁ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ପଚାରି ବୁଝିଦେବା। ଆପଣ କ'ଣ ଚାଷ କରିଥିଲେ? ଧାନ ଲଗାଇଥିଲି ଆଜ୍ଞା। କେତେ ଏକର ଖଣ୍ଡେ ଲଗାଇଥିଲି? 35 ସେଣ୍ଟ ଲଗାଇଥିଲି, ଆର 30 ସେଣ୍ଟ ବୁଣିଥିଲି। ତ ପାଣି ଜମି ଭିତରକୁ ଯାଇଥିଲା, ସେଟା ସବୁ ବୁଡ଼ିଗଲା। ତ ଧାନ କ୍ଷୟକ୍ଷତି ହେଇଛି? ତ ସବୁ କ୍ଷତି ହେଇଯାଇଛି। ହେଲେ ଆର ଆଶ୍ରା କ'ଣ କରିବ? ଏବେ କ'ଣ କରିବୁ? ସରକାର ଯୋଉଟା କରିବେ ଲେଖିକି ଜଣାଇଲ କି? କହିଲ କି କାହାକୁ? ନାଇଁ କହିନାହିଁ। କିଏ ଦେଖିବା ପାଇଁ ଆସିଥିଲେ କି? ନାଇଁ କି ଆସିନାହାନ୍ତି। ଦେଖନ୍ତୁ ଶୁଣୁଥିଲେ ଆପଣ ଆଉ ଗୋଟେ ଚାଷୀର ପ୍ରତିକ୍ରିୟା। ସେ କହୁଛନ୍ତି ଯେ ବର୍ଷ ଯାକ ସେ ନିଜର ପରିବାରର ଭରଣ ପୋଷଣ କରିବା ପାଇଁ ବୋଲିକିରି କମ୍ ପରିମାଣର ଧାନ ଚାଷ କରିଥିଲେ, କିନ୍ତୁ ସେ ଧାନ ଚାଷ ମଧ୍ୟରେ ଡ୍ୟାମ୍ ପାଣି ମାଡ଼ିଯାଇକି ବହୁତ କ୍ଷୟକ୍ଷତି ପହଞ୍ଚାଇଛି। ତ ପ୍ରଶାସନକୁ ଏହି ଦିଗରେ ସେମାନେ ଡିପେଣ୍ଡ କରୁଛନ୍ତି ଯେ ପ୍ରଶାସନ ଯଦି ସେମାନଙ୍କ ପାଇଁ କିଛି କରିପାରିବ ତାହେଲେ ସେମାନେ ବର୍ଷ ସାରା ନିଜର ପରିବାର କୁଟୁମ୍ବ ପୋଷିବା ସହିତ ନିଜେ ମଧ୍ୟ ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇପାରିବେ। ଆଶା ଓ ଭରସା ରହିଛି କେବଳ ପ୍ରଶାସନ ଉପରେ, କିଛି ଉପଯୁକ୍ତ ପଦକ୍ଷେପ ପ୍ରଶାସନ ଗ୍ରହଣ କଲେ ସେମାନଙ୍କୁ କିଛି ଆଶ୍ୱସ୍ତି ମିଳିପାରିଥାନ୍ତା ବୋଲି କହିଛନ୍ତି ଚାଷୀ ଭାଇ। ଆମେ ଆସି ପହଞ୍ଚିଛୁ କୋରାପୁଟ ଜିଲ୍ଲାର ଦଶବନ୍ତପୁର ବ୍ଲକ ଅଧୀନରେ ରହିଥିବା ମୁରାନ ଡ୍ୟାମ୍ ଠାରେ। ଗତ 5 ଦିନର ଲଗାଣ ବର୍ଷା ଯୋଗୁଁ ଡ୍ୟାମ୍ ମଧ୍ୟକୁ ଅଧିକରୁ ଅଧିକତର ଜଳ ପ୍ରବେଶକୁ ଦୃଷ୍ଟି ଆଗରେ ରଖି ପ୍ରଶାସନ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଡ୍ୟାମ୍ର ଜଳଧାରଣ କ୍ଷମତା 642 ହୋଇଥିଲା ବେଳେ ବର୍ତ୍ତମାନ ଡ୍ୟାମ୍ ମଧ୍ୟରେ ଜଳ ଅଛି 640 ଘନମିଟର।
ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ତଳିଆ ଅଞ୍ଚଳର ଚାଷୀଙ୍କୁ ମଧ୍ୟ ଅବଗତ କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଡ୍ୟାମ୍ର ଏହି ମନୋରମ ଦୃଶ୍ୟ ଦେଖିବା ପାଇଁ ଅଧିକରୁ ଅଧିକତର ଲୋକ ଏଠାରେ ଜମା ହେଉଥିବା ବେଳେ ତଳିଆ ଅଞ୍ଚଳରେ କିନ୍ତୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ଦେଖାଯାଇଛି। ଏହି ଦୃଶ୍ୟକୁ ଉପଭୋଗ କରିବା ପାଇଁ ଆମ ପାଖରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ଆସନ୍ତୁ ସେମାନଙ୍କଠୁ କିଛି ପଚାରି ବୁଝିବା। ଆପଣ କେତେ ଖୁସି ଲାଗୁଛି? କେତେ ଦିନ ହେଲା ପାଣି ରଖା ହୋଇଛି? ଭାଇ କଣ କହିବ, ଏ ଦୃଶ୍ୟ କଣ କେତେ ଗ୍ରହଣ ହେଉଛି, କେତେ ସୁନ୍ଦର ଲାଗୁଛି। କେତେ ଖୁସି ଅଛନ୍ତି ଆପଣ ଏଇ ବିଷୟରେ? ଆଉ ଚାଷ ଜମି କେତେ ପ୍ରଭାବିତ ହେଉଛି? ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା, ସେ କହୁଛନ୍ତି ସେମାନଙ୍କର ଚାଷ ଜମି ପ୍ରଭାବିତ ହୋଇଛି। ନିଜେ ଅମଳ କରିଥିବା ଶସ୍ୟକୁ ବର୍ଷ ସାରା ସେମାନେ ସଞ୍ଚୟ କରିକିରି କିଛି ଟଙ୍କା କିଛି ଅର୍ଥ ଆଦାୟ କରିବା ଆଶା ନେଇ ରଖିଥିଲେ, କିନ୍ତୁ ଏହି ଗତ ପାଞ୍ଚ ଦିନର ଲଗାଣ ବର୍ଷା ଦ୍ୱାରା ଯେତେବେଳେ ମୋରାନ ଜଳ ଭଣ୍ଡାର ପରିପୂର୍ଣ୍ଣ ହୋଇଗଲା, ସେହି ସମୟରେ ବାଧ୍ୟ ହୋଇ ପ୍ରଶାସନ ଡ୍ୟାମ୍ ମଧ୍ୟରୁ ପାଣି ନିଷ୍କାସନ କରୁଛନ୍ତି ଏବଂ ଉକ୍ତ ଜଳ ଯାଇକି ନିଜ ଚାଷୀଙ୍କର ଜମିରେ ମାଡ଼ିଯାଇଛି ଏବଂ ଚାଷକୁ କ୍ଷତି ପହଞ୍ଚାଇଛି। ଯାଇଛି ବର୍ଷା, ଦେଇଯାଇଛି ଦୁଃଖ ଦୁର୍ଦ୍ଦଶା। ଆଜି ଲୋକ ଲଗାତାର ଆଠ ଦିନର ବର୍ଷାର ପ୍ରଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ମୁଞ୍ଜା ପଞ୍ଚାୟତର ସାନ ଏନାନପୁର ଗାଁ। ଆକୁ ଲୋକେ ଦୁଇ ମୁହାଣ କହିଲେ ସମସ୍ତେ ଜାଣନ୍ତି, କାରଣ ଇନ୍ଦ୍ରାବତୀର ଗୋଟିଏ ଶାଖା ଏବଂ ମୁରାନ ଡ୍ୟାମ୍ର ଗୋଟିଏ ଶାଖା ଆସିକି ଏହି ଜାଗାରେ ମିଳିତ ହୋଇଛି। ବର୍ତ୍ତମାନ ସମୟରେ ଇନ୍ଦ୍ରାବତୀ ଡ୍ୟାମ୍ର ଦୁଇଟା ଗେଟ୍ ଖୋଲାଯାଇଥିବା ବେଳେ ମୁରାନ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି ଏବଂ ଏହି ନଦୀରେ ଅତର୍କିତ ଜଳର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଚାଷୀ ଏବଂ ସାଧାରଣ ନିରୀହ ଲୋକେ। ଘର ଭିତରେ ପାଣି ପଶିବା ସହ ଚାଷ ଜମି ମଧ୍ୟରେ ମଧ୍ୟ ପାଣି ମାଡ଼ିଯାଇଛି ଏବଂ ବର୍ଷକର ଚାଷକୁ କ୍ଷତି ପହଞ୍ଚାଇଛି। ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇ ବସିବା ଛଡ଼ା ଅନ୍ୟ କିଛି ଉପାୟ ତାଙ୍କ ପାଖରେ ନାହିଁ। କୋରାପୁଟ ଜିଲ୍ଲାରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ। ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।